ବାହାରିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତିନିଟା ବରା ଗୋଟେ ଇଡଲି। ଆମେ ଆଉ ବହୁତ ଜଲ୍ଦି ଓଡିଶା ପଳେଇ ଆସିବୁ ବୋଲି ଭାବୁଛୁ। ଏତେ ପଇସା କିଏ ଖର୍ଚ୍ଚ କରିବ? ଆଉ ବହୁତ ଅସୁବିଧା ନାହିଁ, ଟଏଲେଟ୍ ସବୁ ସୁବିଧା ରହିଛି। ଲାଡୁ ତାର ହସୁଛି ଆଶୀର୍ବାଦ କି ଯାହା ହଉ ବର୍ଷା ବର୍ତ୍ତମାନ ପାଗ ବଢିଆ ଦେଇଛି। ଏଇ ଲୁଇ ଏରିକା ସେପଟୁ ଚାଲିକି ଆସୁଛନ୍ତି, ଏବେ ଯିବୁ ଆମେ। ବଢିଆ ବୁଲା ଆଜି ହେଲା, ମାନେ ଭାବି ପାରି ନଥିଲି ଆଜି ଏତେ ସୁନ୍ଦର ବୁଲା ଟିକେ ଛୋଟ ଛୁଆକୁ ନେଇକି ଆସିବି। ଆମେ ତ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ, କିନ୍ତୁ ଫସି ଯାଇଛୁ କାହିଁକି ନା ବର୍ଷା ହଉଛି। ଆମେ ବର୍ତ୍ତମାନ ଗୋଟେ ତମ୍ବୁ ପାଖରେ ଆଶ୍ରୟ ନେଇଛୁ। ସେପଟେ କିନ୍ତୁ ଦେଖି ଯାଇଥିଲେ ବିସ୍ଲେରୀ ୱାଟର ଆଣିବା ପାଇଁ, ଦେଖିଲା ବେଳକୁ ଆଣିଛନ୍ତି ବିସ୍ଲେରୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ମୁଁ ଆଜି ପୁରା ଗୋଟେ ନୂଆ ଶାଢ଼ୀ ପିନ୍ଧିକି ପୁରା ରେଡି। ଆଉ ଆପଣମାନେ ତ ଜାଣିଥିବେ ପୁରୁଣା ଭିଡ଼ିଓରେ ପୂର୍ବ ଭିଡ଼ିଓରେ ମମି ଆପଣଙ୍କୁ କହିଥିଲେ ଆମକୁ ଗୋଟେ ଜାଗାକୁ ଯିବାର ଅଛି। ତ ଦେଖିବା କୁଆଡ଼େ ଯାଉଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଆମର ଏଇଠି ରାୟବାହାଦୁର ବାବୁ ବି ରେଡି, ଆଉ ମମି ଆସିଛନ୍ତି, ମମି ବି ରେଡି, ଲାଡୁଲ ରେଡି, ବାପା ରେଡି। ଆମେ ଚାରି ନା ପାଞ୍ଚ, ଆମେ 5 ଜଣ ଏବେ ବାହାରିଲୁ ବୁଲିବା ପାଇଁ। ତ କୁଆଡେ ଜଗା ଦର୍ଶନ କରିବା ପାଇଁ, ଜଗା ଦର୍ଶନ ପାଇଁ ଜଗାର ଡୋରି ଲାଗିଛି। ଆମେ ଚାଲିଲୁ ଆଜି ପୁରୀ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖାଯାଉ, ଆଜି ପୁରା ନ୍ୟୁଜ ରେ ଥିଲା ଯେ ବର୍ଷା ଜୋରରେ ହବାର ଅଛି, କିନ୍ତୁ ଦେଖିପାରୁଥିବେ ଏବେ ଖରା ପଡିଛି। ଦେଖାଯାଉ ଠାକୁର ଆମ ମନ କଣ ଏଇଟା ଠାକୁର ଆମର କଣ କେମିତି ଦର୍ଶନ କରୁଛନ୍ତି, ସବୁ ତାଙ୍କର ଇଚ୍ଛା। ଆମ ମନ କଥା ବୁଝି ପାରୁଛନ୍ତି କି ନାଇଁ, ଆଉ ଇଚ୍ଛା। ସବୁ ଆମେ ଭଲରେ ଯାଇକି ଆସୁ। ଠାକୁରଙ୍କ ଦର୍ଶନ ବି ଭଲରେ ହଉ। ଦେଖାଯାଉ ଆଗକୁ କଣ ହଉଛି। ତ ଚାଲନ୍ତୁ ଯିବା ପୁରୀ। ଲାଡୁଲ ସହିତ ଆଜି ଆମର ପ୍ରଥମ ଠାକୁରଙ୍କ ଦର୍ଶନ ପାଇଁ ଆମେ ଯାଉଛୁ। ଏଇଠି ରାୟବାହାଦୁର ବାବୁ ଲାଡୁଲ ରେଡି, ବାପା ଯାଇକି ଗାଡିରେ ବସି ସାରିଲେଣି। ମମି ଏବେ ଚାବି ଦଉଛନ୍ତି। ସବୁଠୁ ଡେରି ମମିଙ୍କର। ସବୁଠୁ ଡେରି ମମି କାହାର ଡେରି? ରାୟବାହାଦୁର ସବୁଠୁ ଡେରି। ରାୟବାହାଦୁର ବାପାଙ୍କର। ବାପା ତ ବସିଲେଣି ଗାଡିରେ, ରାୟବାହାଦୁର ସବୁଠୁ। ଆସନ୍ତୁ ଧନ ଭାଇ, ଲାଡୁଲକୁ ବହୁତ ଦିନ ପରେ ଦେଖା କଲେ। ଏମିତି ପାଗଟା ରହୁ, ବଢିଆ ପାଗ ତ ବଢିଆ ଦେଇଛି ମମି। ନା କଣ ଏମିତି ପାଗଟା ଥାଉ ନା କଣ? ଠାକୁର ଆମକୁ ନେଇକି ଭଲରେ ବୁଲେଇକି ଆସନ୍ତୁ, ଆଣନ୍ତୁ। ବାହାରିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଫାଇନାଲି କାଳିଆ ଡୋରି ଲାଗିଲା, ଆମେ ଚାଲିଲୁ ପୁରୀର ଆଉ ଗୋଟେ ନାଁ ମମି ଶ୍ରୀକ୍ଷେତ୍ର। ଏବେ ରହିଲୁ ଗୋଟେ ଜାଗାରେ ଟିକେ ଖାଇକି ବିନା ପିଆଜ ରସୁଣ ହେଲା ଖାଇବା। ଭୋକ ହେଲାଣି ଜୋରେ ମମି। ଛତିଆରେ ଆମେ ଏବେ ଓହ୍ଲେଇବୁ, ଟିକେ ଖାଇବୁ କଣ ଟିକେ ପ୍ରସିଦ୍ଧ ଛେନା କାକରା ଖାଇବା। ଆମେ ଏବେ ଖାଇବାକୁ ବସିଲୁ ବିନା ପିଆଜ ରସୁଣ ସବୁ। ତିନିଟା ଇଡଲି ଦେବେ, ଗୋଟେ ବରା ଦେବେ। ତିନିଟା ବରା ଗୋଟେ ଇଡଲି ଆଉ ଗୋଟେ ଆଳୁଚପ। ଆମେ ଏଇନା ପୁରା ଛତିଆ ଟିକେ ଭଲସେ ପୁରା ପେଟ ପୁରା ବହୁତ କି ଖାଇକି ବାହାରିଲୁ। ଆଉ ଓଡ଼ିଶା ଖାଇବା ତ ସବୁଠୁ ବେଷ୍ଟ, ଆଉ କୋଉଠି ଏଭଳିଆ ଖାଇବା ମିଳେନି, ଆଉ ବହୁତ କମ ଦାମରେ। ଆମେ ସମସ୍ତେ ମନ ଇଚ୍ଛା ଖାଇଛୁ, 4ଟା 5ଟା ସବୁ ଭେରାଇଟିର କାକରା ଆଉ ମିଠା, ତା ସହିତ ବରା, ଆଳୁଚପ, କଣ ମାମି ଇଡଲି ସବୁ ଖାଇଲୁ। ହେଲା ମାତ୍ର 150 ଟଙ୍କା, ଯୋଉଟା କି ହାଇଦ୍ରାବାଦ 5 ଜଣ, ପୁଣି ଯୋଉଟା କି ହାଇଦ୍ରାବାଦରେ 350-400 ଭଳିଆ ପଡିଯାଇଥାନ୍ତା। ତ ଆମେ ଆଉ ବହୁତ ଜଲ୍ଦି ଓଡିଶା ପଳେଇ ଆସିବୁ ବୋଲି ଭାବୁଛୁ। ଏତେ ପଇସା କିଏ ଖର୍ଚ୍ଚ କରିବ? ସାଙ୍ଗମାନେ ଆମେ ଆସିକି ପହଞ୍ଚି ଗଲୁ ପୁରୀରେ। ଏ ଦେଖିପାରୁଥିବେ ଆପଣ ମାନେ, ଆଗରେ ମନ୍ଦିର ପୁରା ଏଇଠୁ ବି ସ୍ପଷ୍ଟ ଦେଖା ହଉଛି। ଏଠି ଗାଡି ପାର୍କିଂ କରିକି ଆମେ ଭିତରକୁ ଯିବୁ। ଆଉ ଆମ ଲାଡୁଲୁ ଶୋଇପଡିଛି, ଆମେ ଚାଲିଲୁ। ଆଉ ବଢିଆ ଲାଗୁଛି ପୁରା, ଆଉ ମନ ଭିତରେ କଣ ଗୋଟେ ଅଲଗା ପ୍ରକାର ଶାନ୍ତି। ପୁରୀ କଣ ପୁରା ପାଖ ଦେଖାଯାଉଛି ମନ୍ଦିର। ସେଇଠୁ କେତେ ଗୁଡେ ଦେଖା ହଉଛି। ଗାଡି ଏଇଠି ରଖିବ ବୋଧେ ଗାଡି। କେମିତି ଚାଲିଛୁ ଯିବା ଆମେ ମାନେ ଏବେ ଶ୍ରୀମନ୍ଦିର 800 ମିଟର ମତେ।
ଯେ ପୁଅରେ ଆଣୁଛୁ ନା ବଢିଆ ମାନେ ପୁରା ରାସ୍ତା ମସ୍ତ ହେଇଯାଇଛି ନା କେତେ ସୁନ୍ଦର ଭାବରେ ଆହୁରି କାମ ହବାକୁ ଯାଉଛି। ସାଙ୍ଗମାନେ ଗାଡି ଆମର ପାର୍କିଂ ହେଲା ସାଙ୍ଗେ ସାଙ୍ଗେ ପ୍ରଶାସନ ତରଫରୁ ଗୋଟେ ଗାଡି ଆମେ ସେଥିରେ ଯାଉଛୁ। ପୁରା ରାସ୍ତା ହେଇଛି ସେଇ ମାର୍ଗ ବୋଲି ଲେଖା ହେଇଛି ଆମେ ସେଇ ରାସ୍ତାରେ ଯାଉଛୁ। ଏଇଠୁ ବି ମନ୍ଦିର ଏଇଠୁ ବି ପୁରା ନା ଦେଖା ଆଉ କୌଣସି ଅସୁବିଧା ନାହିଁ ଟଏଲେଟ ସବୁ ସୁବିଧା ରହିଛି। ଆଉ ଲାଡୁ ତାର ହସୁଛି ଆଉ ତାକୁ ମଜା ଲାଗୁଛି ଗାଡିରେ ବସିକି। 3 ମାସରେ ମତେ ପୁରୀ ଯାଉଛି ବୁଲିବାକୁ ଆଉ। ଲାଡୁଆ ହେଇ କୁଆଡେ ଆସିଛ କୋଉଠିକି? ବର୍ଷାର ହବାର ସମ୍ଭାବନା ଥିଲା କିନ୍ତୁ ଠାକୁରଙ୍କର ଏତେ ସୁନ୍ଦର ମାନେ ଆମ ଉପରେ ଆଶୀର୍ବାଦ କି ଯାହା ହଉ ବର୍ଷା ବର୍ତ୍ତମାନ ପାଗ ବଢିଆ ଦେଇଛି। ଏଇ ଲୁଇ ଏରିକା ସେପଟୁ ଚାଲିକି ଆସୁଛନ୍ତି ଏବେ ଯିବୁ ଆମେ ଦର୍ଶନ କରିବୁ। ଦର୍ଶନ କରିକି ଆସିଲା ପରେ ଲୁଇ ତାର ଯାହା କହିବ କହିବ। ବଢିଆ ଦେଖାଯାଉଛି। ସାଙ୍ଗମାନେ ଆପଣମାନେ ତ ଦେଖୁଥିବେ ଆମେ ମାନେ ବଡ ଦାଣ୍ଡରେ ଆସିକି ଠିଆ ହେଇଛୁ। ପୁରା ମନକୁ ଏତେ ଶାନ୍ତି ଲାଗୁଛି ଆଉ ବଢିଆ ଭାବରେ ଠାକୁରଙ୍କ ଦର୍ଶନ କଲୁ ନା ମମି? ବଢିଆ ଦର୍ଶନ ହେଲା ବହୁତ ବଢିଆ ଭାବରେ ଠାକୁରଙ୍କୁ ଦର୍ଶନ କଲୁ ଆଉ ମନ୍ଦିର ଏତେ ଶାନ୍ତି ଏତେ ମାନେ ମାନେ କଣ କହିବି ଏତେ କଣ ମନ ଖୁସି ହେଇଗଲା ପୁରା। ପୁରା ମନ ଆଜି ମୁଖ୍ୟ କଥା ହେଲା ଆଜି ଆମେ ବହୁତ ଟାଇମ୍ ପାଇଲୁ ମନ୍ଦିରରେ ବିତେଇବା। ଆମ ହାତରେ ବହୁତ ସମୟ ଥିଲା ଆଉ ଲାଡୁଲ ବି ଆଜି କିଛି ହଇରାଣ କରିନି। ସେ ବର୍ତ୍ତମାନ ତା ଜେଜେ ପାଖରେ ଶୋଇପଡ଼ିଛି ଜମା ହଇରାଣ କରିନି। ସେ କାନ୍ଦିଥିଲେ ହୁଏତ ଆମେ ଫେରିଯିବା ପାଇଁ ମନ କରିଥାନ୍ତୁ କି କ'ଣ ଅବଡ଼ା ପାଇବାନି କିନ୍ତୁ ସେ ଯେହେତୁ ଆମକୁ ସପୋର୍ଟ କଲା ଆମେ ଆଜି ପୁରା ସେଠି ବସିକି ଆନନ୍ଦ ବଜାରରେ ପୁରା ବଢ଼ିଆ ଭାବରେ ମହାପ୍ରସାଦ ସେବନ କଲୁ ଆଉ ବଢ଼ିଆ ବୁଲା ଆଜି ହେଲା। ମାନେ ଭାବି ପାରିନଥିଲି ଆଜି ଏତେ ସୁନ୍ଦର ବୁଲାଟିଏ ଛୋଟ ଛୁଆକୁ ନେଇକି ଆସି ବୁଲି ପାରିବୁ ବୋଲି। ଯାହା ହଉ ପ୍ରଭୁ ଜଗନ୍ନାଥଙ୍କୁ ଆଜି ପୁଣି ୟେଲୋ ୱାର୍ଣ୍ଣିଂ ଅଛି ପୁରୀରେ ତେଣୁ ଆମେ ଭାବିକି ଆସିଥିଲେ କି ବର୍ଷା କି କ'ଣ ହବ। ଏପର୍ଯ୍ୟନ୍ତ ପାଗ ବଢ଼ିଆ ଅଛି ଆଉ ପରିକ୍ରମା ହେଲା ପରେ କେତେ ସୁନ୍ଦର ବଢିଆ ମାନେ ଚଉଡ଼ା ଜାଗା ସବୁ ହେଇଯାଇଛି ମାନେ ଭିଡ ଟୋଟାଲ ଲାଗୁନି। ଫୋନ ଆଲାଉ ନଥିଲା ନହେଲେ ସମସ୍ତେ ଫୋନରେ ଲାଗିଥାନ୍ତେ ଫୋନ ଦେଖିଥାନ୍ତେ। ବାହାରକୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହଉଛୁ ଆଉ ଏବେ ଆମେ ପୁଣି ଟିକେ ଏଠି କିଣାକିଣି ସାରିକି ଯିବୁ ସମୁଦ୍ର କୂଳକୁ। ସେଠି ସଳିତା କିଣିବାର ଅଛି ସେଠି ଆପଣମାନଙ୍କ ସହିତ ଆପଣମାନଙ୍କ ସହିତ କଥା ହଉଛୁ ଆଉ ସାଙ୍ଗମାନେ ମୁଁ ତ ଏଇନା ବୁଲି ବୁଲି ଚାଲି ଯାଇ ଥକି ଯାଇଥିଲି। ଆଉ କେତେ ବଢିଆ ସିଷ୍ଟମ ଦେଖନ୍ତୁ ଏପଟେ ଯଦି ଯାଉଥିବେ ବି ଏଇଠି ଆପଣମାନେ ବସିପାରିବେ। ଓହୋ କି ଶାନ୍ତି ଲାଗୁଛି। ଏଇଭଳିଆ ତ ଆଉ କୋଉଠି ନାହିଁ ନାଇଁ କି? ଏତେ ଆଇଡିଆ କାହାର ଥିଲା ଆଉ ବହୁତ ଜଣ ଆମକୁ ଜାଣିଛନ୍ତି ଏଠି ଦେଖୁଛନ୍ତି ଆମକୁ ବହୁତ ବଢିଆ ଲାଗୁଛି ଖୁସି ଲାଗୁଛି ସମସ୍ତଙ୍କ ସହିତ ମିଶିକି। ଆଉ ଦେଖିପାରୁଥିବେ ସବୁ ଏବେ ପୁରା ଖରା କମିଗଲାଣି ଆମେ ମାନେ ଆଉ ଟିକେ ପରେ ସି ବିଚ୍ ପାଖକୁ ଯିବୁ। ପାଗ ପୁରା ଏକଦମ ମସ୍ତ ଟିକେ ଖରା ଟିକେ ଛାଇ ଏମିତି ଚାଲିଛି ବଢିଆ ଲାଗୁଛି ପାଗ। ଠାକୁରଙ୍କ ଯୋଗ ଆଉ ପ୍ରଭୁ। ଆମେ ଏନା ଚାଲିଲୁ ସି ବିଚ୍ ଦେଖାଯାଉ ବର୍ଷା ତ କ'ଣ ଘୋଟି ଆସିଲାଣି ସେପଟୁ କ'ଣ ଆମେ ଏବେ ଆସିକି ସି ବିଚ୍ ରେ ପହଞ୍ଚି ଗଲୁ ସମୁଦ୍ର କୂଳରେ। ମଝିରେ ଟିକେ ବର୍ଷା ହେଲା ଏଠି ଆଗରେ ମମି ଯାଉଛନ୍ତି ବାପା ଲାଡୁକୁ ଧରି ମମି ପୁରା ମାଡି ଚାଲୁଛନ୍ତି। ମମି ଟିକେ ରୁହନ୍ତୁ ମମିଙ୍କୁ ପୁରା ମମିଙ୍କ ମନ ଆଜି ପୁରା ଖୁସି। ଆଉ ପଛରେ ରାୟ ବାହାଦୁର ବାବୁ ଆସୁଛନ୍ତି ଆମର ବାପା ଆଉ ଘନ ଭାଇ। ଆମେ ଏଇନା ଫାଇନାଲି ପହଞ୍ଚି ଗଲୁ ସମୁଦ୍ର କୂଳରେ। ଯାଉଛି ବର୍ତ୍ତମାନ ସମୁଦ୍ର ଲାଡୁର କିଛି ଏତେ ସୁଧାର ପିଲାଟା କାହାର ମମି ବୁଢୀମା ଯେମିତି ସୁଧାର ସେ ସେମିତି ସୁଧାର। ମମି ପୁରା ଆଗରେ ପୁରା ମାଡି ମାଡି ଆସିଲେ ପୁରା ଅନଉନାହାନ୍ତି ଆମକୁ ଆମେ ପଛରେ ଆସୁଛୁ ବୋଲି। ବୁଢୀମା ନାତୁଣୀ ଚାଲିଛନ୍ତି ସରି ଜେଜେମା ନାତୁଣୀ। ମମି କି କିଏ ବୁଢୀ କହିଦବ କାହା ଜୀବନରେ ହାଡ ଅଛି। ଆମ ମନ ତ ପୁରା ଖୁସି। ଆମେ ଆସି ସମୁଦ୍ର କୂଳରେ ପହଞ୍ଚିଲୁ ପୁରା ବଢିଆ ପବନ ଦଉଛି। ଚାଲ ଯିବା ଭିତରକୁ। ଏ ପକେଇଲା ବର୍ଷା ପକେଇଲା ସାଙ୍ଗମାନେ ଆମେ ତ ଆସିକି ସମୁଦ୍ର କୂଳରେ ପହଞ୍ଚି ଗଲୁ କିନ୍ତୁ ଫସି ଯାଇଛୁ କାହିଁକି ନା ବର୍ଷା ହଉଛି। ଆମେ ବର୍ତ୍ତମାନ ଗୋଟେ ତମ୍ବୁ ପାଖରେ ଆଶ୍ରୟ ନେଇଛୁ। ସେପଟେ କିନ୍ତୁ ସମୁଦ୍ର ଦେଖୁଛୁ ଆଉ ଏପଟେ ଦେଖାଯାଉଛି ସମୁଦ୍ର।
ଯାହା ଯେମିତି କରି ଆଡଜଷ୍ଟ କରି ଚଳେଇଦବା କଥା ଆଉ କଣ କରିବା ଏ ବର୍ଷା ଯାଇ ହେଲାନି ଶୋଇଛି ଆଉ ବିଚାରି ବିଚରା ଯଦି ହେଇଥିବ ସେ ବିଚାରା ବିଚାରି ଶୋଇଛି ଆଉ କଣ କରିବା ଆମେ ଓଟରେ ବସିବାନି ଫାଇନାଲି ବର୍ଷା ଏବେ ଟିକେ କମିଲା କିନ୍ତୁ ଓଟ ମାନେ ପୁରା ଡରି ଆପଣ ଦେଖିପାରୁଥିବେ ସମୁଦ୍ର ଗର୍ଜନ ମମି ଯାଇକି ସେଠି ବାପା ଆଉ ରାତିରେ ଏଠି ବସିଛନ୍ତି ଆମର ମୋର ଏଠି ସମୁଦ୍ର ଆମେ ଦୌଡ଼ି ଦୌଡ଼ି ଏଟା ମିଛୁଟାରେ এইটা আছো ଟିକେ ସମୁଦ୍ର ପାଣି ଆଣିକି ବର୍ତ୍ତମାନ ଯେହେତୁ ଆଜି ଲାଡୁ ଆସିଛି ସମୁଦ୍ର ପାଖକୁ ବାପା ଏବେ ସମୁଦ୍ର ପାଣି ଆଣିକି ଲାଡୁ ଚେଞ୍ଜ ପଇସା ରଖିଛ ଆଉ ଟିକେ ଆଗକୁ ଯାଅ ଚେଞ୍ଜ ପଇସା ଦିଅ ପଇସା ଧରି ଦିଅ ଆମେ ଏବେ ଅଟକିଛୁ ମକା ଖାଇବୁ ମିଠା ମକା ଛଡେଇବି ନା ଗୋଟା ଖାଇବା କି ଛଡେଇ ଖାଉଛୁ ମିଠା ମକା ବୁଲୁଛୁ ମାର୍କେଟ ସବୁ ଚୁଡ଼ି ଟିକିଲି କିଲିପି ଆଉ ଠାକୁରଙ୍କ ଫଟୋ ଫଟୋ ସବୁ ମିଳୁଛି ଆମେ ଟିକେ ଦେଖି ବୁଲି ବୁଲି କଣ ନବୁ ଆଉ ମମି କୋଟେ ପଡିଲେଣି ଶଖ ଶଖ ଦେଖିବା संतरा पनीर के लिए है संतरा पनीर मछली मतलब ओरिजिनल नहीं है मछली मम्मी ଏବେ ଶଙ୍ଖ ଫୁଙ୍କୁଛନ୍ତି ସାଙ୍ଗମାନେ ରାୟବାହାଦୁର ବାବୁଙ୍କୁ ବହୁତ ଜୋରରେ ଶୋଷ ଲାଗିଲା କାହିଁକି ନା ମାଛ ଫାଛ ସବୁ କଣ ଖାଇ ଯାଇଥିଲେ ଯାଇଥିଲେ ବାହାରୁ ଦୂରରୁ ଦେଖି ଯାଇଥିଲେ ବିସ୍ଲେରୀ ୱାଟର ଆଣିବା ପାଇଁ ଦେଖିଲା ବେଳକୁ ଆଣିଛନ୍ତି ବିଜଲେରୀ କରିବୁ ମଣିଷ ହାଇରି କପାଳ ତ ସାଙ୍ଗମାନେ ଆମର ତ ବୁଲାବୁଲି ସରିଗଲା ଏଇନା ମମି ଏଠି ଟିକେ ଚା ପିଇ ଦଉଛନ୍ତି ଆଉ ଏଇଠି ବାପା ଚା ଫା ଟିକେ ପିଇକି ଆମେ ବାହାରିବା ଘରକୁ ଯିବା ବାଟରେ ଖାଇକି ଘରକୁ ଯିବା ପୁଣି ଖାଇକି ଘରକୁ ଯିବୁ ଆଉ ପୁଣି ଯାଇକି ରୋଷେଇ ରାତିରେ ଯାଇକି ରୋଷେଇ କରିବା ମମି ଏଠି ଏକୁଟିଆ ବସି ଚା ପିଉଥିଲେ ମୁଁ କହିଲି ମମିଙ୍କର କାଳେ ମନ ଦୁଃଖ ହବ ମୁଁ ଆଉ ଲେଟ୍ ନ କରି ଗୋଟେ କପ୍ ଚା ନେଇ ଆସିଲି ମନ ଦୁଃଖ ହବ ନା ତୋର ଯଦି ନଜର ପକେଇବୁ ଭଳିଆ ମୋର ପୁଣି ଦେହ ମାନେ ବାଣ୍ଟି କଣ ହବ ମମି କହିଲେ ଯା ତୁ ଗୋଟେ ବି ଆଣି ପିଇଦେ ମମି ଝିଅ ସାଙ୍ଗମାନେ ରାତି 10:30 ହେଇଗଲାଣି ମୁଁ ତ ଏବେ ଗାଡ଼ିରେ ଟିକେ ଶୋଇ ପଡ଼ିଥିଲି ଆପଣମାନେ ମୋ ଆଖିରୁ ଦେଖି ଜାଣିପାରୁଥିବେ ଆମେ ଆସିଛୁ ନା ଗାର୍ଡେନ୍ ବି ଶୋଇପଡ଼ିଛି ଲାଡ଼ୁ ଶୋଇପଡ଼ିଛି ଆମେ ସବୁ ଶୋଇଥିଲୁ ମମି ଶୋଇଥିଲେ ମମି ଟିକେ ଶୋଇପଡ଼ିଥିଲେ ଆସୁ ଆମେ ଏଠି ଖାଇଦେବୁ ଟିକେ କ'ଣ
मोर भेज बिरयानी आउ मो बापाଙ୍କର अंडा भुजिया मम्मी खाइबेनि किसी अंडा आमलेट गोटे खाई खुईकी आम जीवु घरे जाकि शोबू आउ नाई पेसेंस नाई आ किसी कहवाक भेज बिरयानी ऑर्डर करली कहार आमर बापा मन भाई एंकर कि मम्मीकर गाँव खाଇବା आसीनी मो खाइबाक आसगला तो चालाक ହେଇଛ ନା ତେଣୁ ସେ ବିରିୟାନୀଟା ଅର୍ଡର କରିଦେଲା ଜଲ୍ଦି ପଳେଇ ଆଇଲା ଆଉ ଏଇଥିରେ ତ ଜଣା ପଡୁଛି ମୁଁ କେତେ ଚାଲାକ ଆଉ କ'ଣ ଦରକାର ଆଉ କେତେ ପ୍ରମାଣ ଦେବି ମୁଁ ଚାଲାକ ବୋଲି କ'ଣ ମୋତେ ଜାଣିଥିଲି ସାଙ୍ଗମାନେ ଆମେ ତ ସବୁ ଖାଇଲୁ ହେଲେ ମମିଙ୍କ ଦେହ ପୁରା ବିଗିଡ଼ି ଯାଇଛି କି କ'ଣ ଆମେ କିଛି ଖାଇଲେନି ଖାଲି ଗୋଟେ ଭୋକ ହଉନି ଆଜି ପୁରା ଖାଇବାଟା ଏକଦମ ଜୋର ହେଇଯାଇଛି ମନ୍ଦିରରେ ସାଙ୍ଗମାନେ ଆମେ ତ ଆସିକି ଏବେ ଘରେ ପହଞ୍ଚି ଗଲୁ ଏବେ ହେଇଛି 11:30 ପରେ ହେଇଗଲାଣି ତ ଆମେ ଯାଉଛୁ ଏବେ ଶୋଇବାକୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଯଦି ଭଲ ଲାଗିଛି ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ପୁଣି ଦେଖାବା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଜି ବହୁତ ଜଣଙ୍କ ସହିତ ଦେଖା ହେଇଛି ପୁରୀରେ ବହୁତ ଜଣ ବି ଆମ ସହିତ ଦେଖା କି ମାନେ କଥା ହେଲେ ବହୁତ ଖୁସି ଲାଗିଲା ଆଉ ପୁଣି ଆପଣଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ ରହିଲେ ନମସ୍କାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜି ବଢିଆ ସେ ଠାକୁର ଭଲରେ ଦେଇକି ଆଣି ପହଞ୍ଚେଇଥିଲେ ଜଗନ୍ନାଥ ପୁରା ଡାକ ଶୁଣିଛନ୍ତି ଆଜି ଲାଡୁଲ ବି ଠିକ ଅଛି